ବନ ବିଭାଗ ଛତ୍ରଛାୟା ତଳେ ବେଆଇନ ଗଞ୍ଜେଇ ଚାଷ, ବୌଦ୍ଧରେ ମାତିଛନ୍ତି ଗଞ୍ଜେଇ ମାଫିଆ। ମୂଲ୍ୟବାନ ଗଛ କାଟି ଜଙ୍ଗଲ କରିଦେଲେଣି ପଦା। ଖୋଦ ଜଙ୍ଗଲ ମନ୍ତ୍ରୀଙ୍କ ନିଜ ପଞ୍ଚାୟତରେ ଚାଲିଛି ସବୁଜ ଜହର ଚାଷ। କେଉଁଠୁ ଆସୁଛି ଗଞ୍ଜେଇ ମାଫିଆଙ୍କ ଏତେ ସାହସ? କିଏ ଦଉଛି ଗଞ୍ଜେଇ ଚାଷକୁ ପ୍ରୋତ୍ସାହନ? ଜଙ୍ଗଲ ଭିତରେ କଟା ହୋଇପଡ଼ିଛି ବଡ଼ ବଡ଼ ମୂଲ୍ୟବାନ ଗଛ, କେଉଁଠି ଶାଗୁଆନ ତ ପୁଣି କେଉଁଠି ଶାଳ ଓ କେଉଁଠି ଶିମିଳି। ଖାଲି ଇଏ ଗୋଟିଏ ସ୍ଥାନ ନୁହେଁ, ବୌଦ୍ଧ ଜିଲ୍ଲାର ଅନେକ ଜଙ୍ଗଲରେ ଏବେ ଏଭଳି ସ୍ଥିତି। ବାହାରୁ ସବୁଜ ବନାନୀ ଦେଖାଯାଉଥିବା ଜଙ୍ଗଲ ଏବେ ଭିତରୁ ଫମ୍ପା ହେବାରେ ଲାଗିଛି। ମାଫିଆ ଜଙ୍ଗଲ ପଦା କରି ଗଞ୍ଜେଇ ଚାଷ କରୁଥିବା ବେଳେ ମୋଟା ଅଙ୍କର ଟଙ୍କା ନେଇ ହାତ ବାନ୍ଧି ବସୁଛି ବନ ବିଭାଗ। ବୌଦ୍ଧର ମୁଣ୍ଡାପଡ଼ା, କଳପାବିଲି, ତରଭା, ବ୍ରହ୍ମଣପାଲି, ଆମ୍ବଝିର, ବିଡ଼ାମାସ୍କ, ଡନକେନଗଡ଼ ଆଦି ଗ୍ରାମ୍ୟ ଜଙ୍ଗଲ ଏବେ ଗଞ୍ଜେଇ ମାଫିଆଙ୍କ କବ୍ଜାରେ। ଅନ୍ୟପଟେ କିଛି କର୍ମଚାରୀ ମାଫିଆଙ୍କୁ ଟଙ୍କା ଦେଇ ଏହି ଗଞ୍ଜେଇ ଚାଷ କରୁଥିବାର ଅଭିଯୋଗ ହୋଇଛି। କାଠ ଝାଣ୍ଟି ନେଇଗଲେ ଫରେଷ୍ଟର ମନା କରୁଛେ, ତୈଲା କାଟି ଗଞ୍ଜେଇ ଚାଷ କରୁଛେ, ମାଇକିଣାମାନଙ୍କୁ ଆଙ୍କୁ କାହାରି ସେ ମୈରାତ କରୁଛି। ଗଞ୍ଜେଇ ଚାଷ 4-5 ଏକର ଲେଖାଁ ହେଇଛେ, ପର୍ବତ ଯିକ କରିଛେ, ଚାରିଧରା ଜଙ୍ଗଲକେ ମାଇକିଣାମାନେ ଗଲେ ତ କାଠ ଝାଣ୍ଟି ମନା କରୁଛେ, ଗଞ୍ଜେଇ ଚାଷ କାହିଁ ଲାଗି ହେଉଛି? ସବୁ ମୂଲ୍ୟବାନ ଶାଗୁଆନ ଗଛ, ଆମର ସରିଗ ଗଛ କାଟିକି ସବୁ ଗଞ୍ଜେଇ ଚାଷ ହେଉଛି, ଯେନ୍ଟାକି DFO ରେଞ୍ଜର ଫରେଷ୍ଟ ଗାର୍ଡ ଫରେଷ୍ଟରଙ୍କ ଜାଣତରେ ହେଉଛି, ଦେଟ୍ ଟୁ ସେଟା ପ୍ରଦୀପ ବାବୁଙ୍କର ଇସାରାରେ ହିଁ ସେ ଜାଗା ହେଉଛି। ଇଲେକ୍ସନରେ ସେ ଖର୍ଚ୍ଚ କରିବା ଲାଗି ସବୁ ତାଙ୍କ ଅଫିସରମାନଙ୍କୁ ସବୁ DFO ରେଞ୍ଜକୁ ସେମାନେ ଇଏ ଦାୟିତ୍ୱ ଦେଇଛି, ଆର ସବୁ ଭାଗିଦାର ସେ ଖାଉଛି ସେନୁ ଆଜ୍ଞା ସବୁ, ସେ ନହେଲେ ଗଞ୍ଜେଇ ରହିବା କଥା କାଁ ସେନେ। ବୌଦ୍ଧ ଜିଲ୍ଲାର 70% ଅଞ୍ଚଳ ସବୁଜ ବନାନୀ ରହିଥିବା ବେଳେ ଏହାର ଫାଇଦା ନେଉଛନ୍ତି ଗଞ୍ଜେଇ ମାଫିଆ। ନିରୀହ ଆଦିବାସୀଙ୍କୁ ହାତ କରି ଅଳ୍ପ ବିନିଯୋଗ କରି ଅଧିକ ଲାଭ ପାଇବା ପାଇଁ ଜଙ୍ଗଲରେ କରୁଛନ୍ତି ଗଞ୍ଜେଇ ଚାଷ। ସ୍ଥାନୀୟ ବିଧାୟକ ତଥା ଜଙ୍ଗଲ ମନ୍ତ୍ରୀ ପ୍ରଦୀପ ଆମାନ୍ତଙ୍କ ପଞ୍ଚାୟତରେ ଏଭଳି କଳା ସାମ୍ରାଜ୍ୟକୁ ମନ୍ତ୍ରୀ ନିଜେ ପ୍ରୋତ୍ସାହନ ଦେଉଛନ୍ତି। ଏହି ଗଞ୍ଜେଇରୁ ଉପାର୍ଜନ ଟଙ୍କାରେ ମନ୍ତ୍ରୀ ନିର୍ବାଚନ ଖର୍ଚ୍ଚ କରୁଥିବା ଅଭିଯୋଗ ହୋଇଛି। ସେପଟେ ନିର୍ବାଚନକୁ ଆଖି ଆଗରେ ରଖି ଅଧିକରୁ ଅଧିକ ଅପରେସନ କରି ଗଞ୍ଜେଇ ଚାଷର ମୂଳୋତ୍ପାଟନ କରାଯିବ ବୋଲି କହିଛନ୍ତି ବୌଦ୍ଧ SP। ସେଆଡ଼େ ତରଭା ଆମର ମୂଳାପରା ସବୁ ଆଜ୍ଞା ଆମେ ସେନେ ରହୁଛୁ, ଆର ଆମେ ଚରେଇ ନେଲେ ଗଞ୍ଜେଇ ଚାଷ ହେଉଛେ, ଆର ଆମକୁ ଘରୁ ଘଡ଼ୁଛନ୍, ହଁ ସେନୁ ଘଡ଼ୁଛନ୍ ଆଙ୍କୁ ଜଙ୍ଗଲରେ ବହୁତ ଦେଶ ଆଜ୍ଞା। ସେଟା ମୁଇଁ କାହିଁ ନାପି ଜାଙ୍ଗା ହେଲେ କହିପାରିବି, ଖର୍ଚ୍ଚ କରୁଛନ୍, ନିର୍ବାଚନ ଖର୍ଚ୍ଚ କରୁଛନ୍ ଗଞ୍ଜେଇ ପଇସା ସବୁ ଆଜ୍ଞା, ଗଞ୍ଜେଇ ପଇସାରୁ ମହିଳାଙ୍କୁ କହୁଛନ୍, ଆର ଆମେ ଛେଲି ମେଢ଼ି ନେଲେ ଆଙ୍କୁ ଜଙ୍ଗଲରୁ ଘଡ଼ୁଛନ୍। 3,800 KG ଗଞ୍ଜେଇ ଜବତ ହେଇଛି ଆଣ୍ଡ ମୋର ଦେନ୍ 17 ଡ୍ରଗ୍ ପେଡଲର୍ସ ଏବେ ସୁଦ୍ଧା ଆରେଷ୍ଟ ହେଇଯାଇଛି। ଏଇଟା ଇନସ୍ୟୋର କରୁଛି କି ଯେମାନେ ଆଇଡେଣ୍ଟିଫାଏଡ୍ ନେଇ ଅଛନ୍ ସେମାନେ ନିହାତି ବହୁତ ଶୀଘ୍ର ଆଇଡେଣ୍ଟିଫାଇ ହେବେ। ଆଜି NBW ଏକ୍ଜିକ୍ୟୁଟିଭ୍ ଏବେ ସୁଦ୍ଧା ହେଇନି ସେଟା ଏକ୍ଜିକ୍ୟୁଟିଭ୍। ହେକ୍ଟର ହେକ୍ଟର ଜମିରେ ହେଉଛି ବେଆଇନ ଗଞ୍ଜେଇ ଚାଷ। ମାଫିଆ ଓ ବନ ବିଭାଗର ମଧୁର ଚନ୍ଦ୍ରିକାରେ ପୋଲିସ ଚୁପ୍, ଶୋଷଣର ଶିକାର ହେଉଛନ୍ତି ନିରୀହ ଆଦିବାସୀ। ପ୍ରଶ୍ନ ଉଠୁଛି, କେବେ ଉପାନ୍ତ ଇଲାକାରେ ଗଞ୍ଜେଇ ଚାଷରେ ଲାଗିବ ବ୍ରେକ୍? କେବେ ମାଫିଆଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ? ବୌଦ୍ଧ ଜିଲ୍ଲାରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ମୋବାଇଲ ଫୋନ୍ ଓ ସାଙ୍ଗସାଥି, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSC ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।